ପଢ଼ିବା ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ଆଜି ଆମେ କ'ଣ ପଢ଼ିବା ନା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ଆମେ ସମସ୍ତେ କ'ଣ କ'ଣ ଖାଆନ୍ତି ନା ଭାତ ଡାଲି ତରକାରୀ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଆମେ ଖାଆନ୍ତି। ସେପରି ଗାଈ କ'ଣ ଖାଏ, ଗାଈ ଗୋଟିଏ ପ୍ରାଣୀ, ଗାଈ କ'ଣ ଖାଏ ନା ସେ ଘାସ ଖାଏ। ଆଉ ଜଙ୍ଗଲରେ ବାସ କରୁଥିବା ପ୍ରାଣୀମାନେ ସବୁ କ'ଣ କରନ୍ତି, ଅନ୍ୟ ଜୀବମାନଙ୍କୁ ଶିକାର କରି ଖାଇଥାନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ପଢ଼ିବା ତୃଣଭୋଜୀ ପ୍ରାଣୀ। କ'ଣ ପଢ଼ିବା ନା ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଓ ଉଦ୍ଭିଦ ଥିବା ଖାଦ୍ୟ ଖାଇ ବଞ୍ଚିଥାନ୍ତି ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ମନେକର ଗୋଟେ ଗାଈ, ଗାଈ ହେଉଛି ଗୋଟେ ତୃଣଭୋଜୀ ପ୍ରାଣୀ ନା। ଗାଈ କ'ଣ ଖାଏ ନା ଘାସ ଖାଏ, ଘାସ ଖାଏ, କୁଣ୍ଡା ଖାଏ, ତିରଳି ଖାଏ, ସେ କେବଳ ତୃଣଭୋଜୀ ପ୍ରାଣୀ। ସେ ଗାଈ ହେଉଛି ଗୋଟିଏ ତୃଣଭୋଜୀ ପ୍ରାଣୀ। ତେଣୁ ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। କ'ଣ ପଢ଼ିବା ନା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ଆପଣଙ୍କର ଖାଦ୍ୟାଭ୍ୟାସ କିପରି ଆମେ ସେଇ ବିଷୟରେ ପଢ଼ିବା। ତେଣୁ ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ଏକ ଆସିଲା ତୃଣଭୋଜୀ ପ୍ରାଣୀ। କ'ଣ ଆସିଲା ଏଥିରେ ତୃଣଭୋଜୀ ପ୍ରାଣୀ। ଆମେ ପ୍ରଥମେ ପଢ଼ିବା ଆଜି ଆମେ ତୃଣଭୋଜୀ ପ୍ରାଣୀ। ତେଣୁ ଯେଉଁ ପ୍ରାଣୀ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ଖାଦ୍ୟ ଖାଇ ବଞ୍ଚିଥାନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତାକୁ ଶୁଆ, ଶୁଆ ଗୋଟିଏ ତୃଣଭୋଜୀ ପ୍ରାଣୀ। ଛେଳି, ଛେଳି ବି ଏକ ତୃଣଭୋଜୀ ପ୍ରାଣୀ। ଠେକୁଆ, ଗାଈ ଏମାନେ ହେଲେ ନା ତୃଣଭୋଜୀ ପ୍ରାଣୀ। ତେଣୁ ତୃଣଭୋଜୀ ପ୍ରାଣୀ କାହାକୁ କହିବା, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ଖାଦ୍ୟ ଖାଇ ବଞ୍ଚିଥାନ୍ତି ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତାପରେ ଆସିଲା ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ କାହାକୁ କହିବା, ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚିଥାନ୍ତି ତାହାକୁ ମାଂସାଶୀ ପ୍ରାଣୀ କୁହାଯାଏ। କ'ଣ ନା ଶାଗୁଣା, ବାଘ, ବିଲୁଆ, ସିଂହ, ଇଏ ହେଲା ମାଂସାଶୀ ପ୍ରାଣୀ। ତାପରେ ଆସିଲା ନା ସର୍ବଭୂକ ବା ସର୍ବଗ୍ରାସୀ ପ୍ରାଣୀ। ଏମାନେ କ'ଣ କରନ୍ତି, ଉଭୟ ଉଦ୍ଭିଦ ଖାଆନ୍ତି ଏବଂ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି। ତେଣୁ ଏମାନଙ୍କୁ ସର୍ବଭୂକ ପ୍ରାଣୀ ବା ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ନା କ'ଣ, କାଉ, ଗୁଣୁଚୁଷା, କୁକୁଡ଼ା, ବିଲେଇ, କୁକୁର ଏମାନେ ହେଲେ ସର୍ବଭୂକ ପ୍ରାଣୀ। କେଉଁ ପ୍ରାଣୀ, ସର୍ବଭୂକ ପ୍ରାଣୀ। ଆମେ ଆଜି ବିଭିନ୍ନ ପ୍ରାଣୀମାନଙ୍କର ତାଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ପ୍ରଥମେ ପଢ଼ିବା ଆମେ ଆଜି ତୃଣଭୋଜୀ ପ୍ରାଣୀ। ଦେଖିବା ତୃଣଭୋଜୀ ପ୍ରାଣୀ କୁହାଯାଏ, ଯେଉଁ ପ୍ରାଣୀ କେବଳ ଉଦ୍ଭିଦ, ଯେଉଁ ପ୍ରାଣୀ କେବଳ ଉଦ୍ଭିଦକୁ ବା ଉଦ୍ଭିଦ, ଯେଉଁ ପ୍ରାଣୀ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚନ୍ତି, ଉଦ୍ଭିଦକୁ ଖାଇ ବଞ୍ଚନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦକୁ ବା ବିଭିନ୍ନ ପଦକ୍ଷେପ ଖାଇ ବଞ୍ଚନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ କ'ଣ ଆମେ କହିବି ନା, ଗାଈ, ଛେଳି, ଶୁଆ ଓ ଠେକୁଆ ଇତ୍ୟାଦି ଏମାନେ ହେଲେ କେଉଁ ପ୍ରାଣୀ ନା ତୃଣଭୋଜୀ ପ୍ରାଣୀ। ତେଣୁ ତୃଣଭୋଜୀ ପ୍ରାଣୀ କାହାକୁ କହିବା, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଖାଇ ବଞ୍ଚନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଗାଈ, ଛେଳି, ଶୁଆ ଓ ଠେକୁଆ ହେଉଛନ୍ତି ଆମେ କହିଲେ ତୃଣଭୋଜୀ ପ୍ରାଣୀ। ତାପରେ ଦେଖିବା ଯେ ପୁଣି ଇଏ ହେଲା ତୃଣଭୋଜୀ ପ୍ରାଣୀ। ତାପରେ ଆସିବ ମାଂସାଶୀ ପ୍ରାଣୀ। କେଉଁ ପ୍ରାଣୀ ନା ମାଂସାଶୀ ପ୍ରାଣୀ। କେତେକ ପ୍ରାଣୀ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ ନା ମାଂସାଶୀ ପ୍ରାଣୀ। କେଉଁ ପ୍ରାଣୀ ମାଂସାଶୀ। ପ୍ରଥମେ ପଢ଼ିଲା ଆମେ ତୃଣଭୋଜୀ ପ୍ରାଣୀ, ତାପରେ ଆସିଲା
मांसाहारी प्राणी मांसाहारी प्राणी का कहते ना जेऊ प्राणी जेऊ प्राणी अन्य प्राणी रो मांस खाई बचथाय जेऊ प्राणी अन्य प्राणी रो मांस खाई बचथंती मांस खाई बचथंती मांस खाई बचथंती सेमन को मांसाहारी प्राणी कहजाय जेऊ प्राणी अन्य प्राणी रो मांस खाई बचथंती सेमन को मांसाहारी प्राणी कहजाय मांसाहारी प्राणी कुहा जाए कौन कौन उदाहरण ना ये कोई थी किए किए उदाहरण ना सागुना सागुना अन्य प्राणी मांस खाए बचे बाघ बिलुआ ओ सिंह इत्यादि ओ सिंह इत्यादि इमानहेले मांसाहारी प्राणी जो प्राणी अन्य प्राणी मांस खाते मांसाहारी प्राणी कहते उदाहरण सागुना बाघ बिलुआ सिंह इत्यादि इमानहेले अन्य प्राणी के खाई बचे बाघ से छोट जीव कौन ठेकुआ इमान सब सब शिकार कर मांसाहारी प्राणी तापर पुणी देखा जाए कौन ना सर्वभूक प्राणी सर्वभूक बा सर्वग्रासी प्राणी सर्वभूक बा सर्वग्रासी प्राणी ये प्राणी समस्त आम मनीष हूँ गोटे सर्वभूक प्राणी मनीष एक कि प्राणी ना मनीष हूँ एक सर्वभूक प्राणी कारण जो प्राणी उभय उद्भिद बा उदू ठार मिलूवा पत खाई और अन्य प्राणी मांस खाई बच थाए सर्वभूक बा सर्वग्रास प्राणी बोली कह जाए आसला काऊ काऊ मांस खाए से से फल दे खाई जाए तेनालीराम सर्वभूक प्राणी कुकुड़ा बिलुआ कुकुर मुझुसा एम सर्वभूक प्राणी तो लिखा जो प्राणी उभय उभय उद्भिद उभय उद्भिद उद्भिद मिलूवा उद्भिद मिलूवा पदार्थ ओ अन्य प्राणी रो अन्य प्राणी रो मांस खाई बचती मांस खाई बचती से क्यों प्राणी कह जाए से सर्वभूक बा से सर्वभूक बा सर्वग्रासी प्राणी कहा जाए किए किए ना जो प्राणी उभय उद्भिद बा उद्भिद ठारू मिलूवा पदार्थ और अन्य प्राणी मांस खाई बनती से सर्वभूक बा सर्वग्रासी प्राणी बोली कहा जाए उदाहरण कौन कौन आम उदाहरण है काऊ गुंडुची उषा बिलेई कुकुड़ा ओ कुकुर इत्यादि ओ कुकुर इत्यादि इमानहेले सर्वभूक बा सर्वग्रासी प्राणी मनकर पढ़ा आम सर्वभूक विषय में संक्षेप पढ़लेख आम एक पॉइंट लिखिदबा या पढ़ पार्थक्य दर्शाओ सर्वभूक और सर्वग्रासी मध्य पार्थक्य देखाओ आम प्रथम लिखा क्या कह जाए उदाहरण देवा ये हूँ सर्वभूक बा सर्वग्रासी प्राणी तेणु आम प्राणी मान खाद्याभ्यास अच्छी सर्वभूक सरसापे आमर अच्छी घर पाठ कौन ना घर पाठ हूँ पार्थक्य दर्शाओ ना कौन पार्थक्य दर्शाओ कौन पार्थक्य दर्शाइब ना तृणभोजी प्राणी और
मांसाशी प्राणी मध्यरे पार्थक्य दर्शेगा तृण भोजी प्राणी ओ मांसाशी प्राणी मध्यरे पार्थक्य लिखा केमती लिखा पाठ छाने मझे गार दबा एपटे तृण भोजी प्राणी एपटे मांसाशी प्राणी लिखा क्या कहुजा लिखा और उदाहरण दे लिखा बुझे समस्त प्राणी खाद्य विषय ठीक अच्छे।